ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ନମ ଗଣେଶ ବିଘ୍ନେଶଂ ଗିରିଜାନନ୍ଦନ ପ୍ରଭୋ ନ ବିଘ୍ନ ବିନାୟକ ଗଣାଧିପତାୟ ନମ। ଆଜି 2023 ବର୍ଷର ଆଜି ସେପ୍ଟେମ୍ବର 19, ଗଣେଶ ଚତୁର୍ଥୀ। ଏହି ଗଣେଶ ଚତୁର୍ଥୀ ଆଜି ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଆଜି ଗଣେଶ ପୂଜା। ପିଲାମାନଙ୍କ ମନରେ ବହୁ ଆନନ୍ଦ, ବ୍ୟବସାୟୀ ସଂଘମାନଙ୍କ ମନରେ ବହୁ ଆନନ୍ଦ। ଏ ଆଜି ଗଣେଶ ପୂଜା, ଆଜିଠାରୁ ଗଣେଶ ପୂଜା ଆରମ୍ଭ। ଏଇ ଏମ୍ ଡି କେ ବାବୁଲି ଭାଇ ବ୍ଲଗ ଚ୍ୟାନେଲ ଏକ ଛୋଟ ପ୍ରୟାସ କରିଛି। ଆଜିଠାରୁ ବିସର୍ଜନ ପର୍ଯ୍ୟନ୍ତ ଜଟଣୀ, ଆମର ଜଟଣୀ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ତରଫରୁ ଉପଲକ୍ଷେ ଯେଉଁ ଗଣେଶ ବ୍ୟବସାୟୀ ସଂଘମାନେ ଗଣେଶ ପୂଜା କମିଟି କରି ଗଣେଶ ପୂଜା କରୁଛନ୍ତି, ସେଇମାନଙ୍କୁ ଆଜି ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ତାହେଲେ ଦେଖିବା ସେଇ ଆମର ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର କିଛି ଝଲକ। ଦେଖିବା ଗୋଟି ଗୋଟି କରି, ଗୋଟି ଗୋଟି ବଜାର ବୁଲି ଆଜି ଦେଖିବା ଗଣେଶ ମହାପ୍ରଭୁଙ୍କୁ। ଏ ଦେଖନ୍ତୁ, ଜଟଣୀ କୁଦିଆରୀ ବଜାର ବ୍ୟବସାୟୀ ସଂଘ ତରଫରୁ କରାଯାଇଥିବା ମେଢ଼ର ଗଣେଶ ଉତ୍ସବର ଆୟୋଜନ। ସଖା ନମାମି ନୟନ ପଥଗାମୀ ସଖା ନମାମି। ଦେଖନ୍ତୁ, ଏ ଜଟଣୀ ମାଛ ମାର୍କେଟର ଦୃଶ୍ୟ। ଜଟଣୀ ମାଛ ମାର୍କେଟ ବ୍ୟବସାୟୀ ସଂଘ ତରଫରୁ ଏ ଆୟୋଜନ କରାଯାଇଛି। ଦେଖିଲେ ସାଙ୍ଗମାନେ, ଜଟଣୀ ମାଛ ମାର୍କେଟ ବଣ୍ଟନ କରୁଛନ୍ତି ଜଟଣୀ ମାଛ ମାର୍କେଟ ବ୍ୟବସାୟୀ ସଂଘ ତରଫରୁ ଏ ମେଢ଼ର ଆୟୋଜନ। ଲୋକମାନଙ୍କ ପାଇଁ ଟିକେ ବର୍ଷା ବାଧକ ସାଜିଛି ଆଉ ଆଜି ସେତେ ଗହଳି ନଥିଲେ ସୁଦ୍ଧା ଆସନ୍ତା କାଲିଠାରୁ ଯାତ୍ରା ପାର୍ଟିମାନେ ଆସୁଛନ୍ତି। ଯାତ୍ରା ମହାସମର କାଲିଠୁ ଆରମ୍ଭ ହେବ। ତେଣୁକରି ଭକ୍ତମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଆସନ୍ତୁ, ଯାତ୍ରା ଦେଖି ଭରପୁର ମଜା ନିଅନ୍ତୁ। ଏହାପରେ ଆଗକୁ ଯିବା, ଦେଖିବା ଗୋଲେଇ ମାର୍କେଟର ତୋରଣ କେମିତି ହେଇଛି। ଆଉ ମୋର ଦର୍ଶକମାନେ ଦେଖନ୍ତୁ, ପ୍ରଭୁ ଗଜାନନଙ୍କୁ ଦର୍ଶନ କଲେ। ଏହାର ତୋରଣ ଦେଖିବା ଗୋଲେଇ ମାର୍କେଟର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁ ସୁନ୍ଦର ସାଜସଜା ହୋଇଛି ଆଉ ଆସନ୍ତା କାଲିଠାରୁ ବହୁତ ଭିଡ଼ ହେବ। ଆଜି ତ ପ୍ରଥମ ଦିନ, ଲୋକମାନେ ବି ଟିକେ ଆସିପାରିନାହାନ୍ତି। ବର୍ଷା ବି ଟିକେ ଟିକେ ହେଉଛି। ବର୍ଷା ଯୋଗୁଁ ସବୁ ପେଣ୍ଡାଲ ଗୁଡ଼ିକର ଭିଜୁଆଲ ନେବା ସମ୍ଭବ ହେଇପାରୁନାହିଁ। ଏଣୁକରି ଭାଇମାନେ, ବନ୍ଧୁମାନେ, ଆସନ୍ତା କାଲିକୁ ମଧ୍ୟ କିଛି ଭିଜୁଆଲ ଆମେ ନେବୁ। ଆପଣମାନେ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜଟଣୀ ସୀତାରାମ ଛକ ଆସନ୍ତୁ ଦେଖିବା। ଜଟଣୀ ସୀତାରାମ ଛକରେ ସେଇ ବଜାର ବ୍ୟବସାୟୀମାନେ କେମିତି ସୁନ୍ଦର ଆୟୋଜନ କରିଛନ୍ତି। ଏ ଦେଖନ୍ତୁ, ସେହି ଗଣେଶ ମୂର୍ତ୍ତିର ଚାରିପଟେ ଦଶ ଅବତାରର ମୂର୍ତ୍ତିମାନଙ୍କୁ ଆୟୋଜନ କରିଛନ୍ତି। ଦେଖନ୍ତୁ, ନୃସିଂହ ବେଶ, ନୃସିଂହ ଅବତାର, ବାମନ ଅବତାର, ଦେଖନ୍ତୁ ଗଣେଶ ମହାପ୍ରଭୁ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ପରଶୁରାମ ବେଶ, ରାମ ଅବତାର, କୃଷ୍ଣ ଅବତାର, ବୌଦ୍ଧ ଅବତାର। ବହୁତ ସୁନ୍ଦର ଲାଗୁଛି। କଳ୍କୀ ଅବତାର ଦେଖନ୍ତୁ। ଏହାପରେ ଆମର ଏଇ ବ୍ୟବସାୟୀ ସଂଘର ସଭାପତି ମହୋଦୟ ଉପସ୍ଥିତ ଅଛନ୍ତି। ଏ ହେଉଛି ଜଟଣୀ ସୀତାରାମ ଛକର ଗଣେଶ ମେଢ଼। ଦେଖନ୍ତୁ, ଆମର ଏହି ବଜାରର ପ୍ରେସିଡେଣ୍ଟ ଭାଇ ଉପସ୍ଥିତ ମଧ୍ୟ ଅଛନ୍ତି। ଭାଇ, ଆପଣଙ୍କ ନାଁଟା? ରମେଶ ଚନ୍ଦ୍ର ମହାପାତ୍ର, ସୀତାରାମ ଛକ ବ୍ୟବସାୟୀ ସଂଘର ସଭାପତି। ଆପଣମାନଙ୍କ ସହଯୋଗରେ ଭଲ ଶୃଙ୍ଖଳିତ ଭାବରେ ଏହି ଅନୁଷ୍ଠାନ ଚାଲିଛି। ଏମିତି ଭଗବାନ କରନ୍ତୁ, ସବୁଦିନ ପାଇଁ ଏମିତି ଚାଲିଥାଉ। ଆଉ କ'ଣ କିଛି କହିବେ ଆମର ଜଟଣୀ ବିଷୟରେ? ଆମ ପେଣ୍ଡାଲର ବିଶେଷତ୍ୱ ହେଉଛି, ପ୍ରତ୍ୟେକ ବର୍ଷ ଆମେ କିଛି ନା କିଛି ଜନସାଧାରଣଙ୍କ ନୂଆ ନୂଆ ସନ୍ଦେଶ ଦେଇଥାଉ। 6 ବର୍ଷ 7 ବର୍ଷ ତଳେ ଆମେ ଜଗନ୍ନାଥଙ୍କର ବେଶ ଦେଖେଇଥିଲୁ। ତିନି ଥର ଆମେ ଦେଖେଇଲୁ 36 ପ୍ରକାର ବେଶ। ଗତ ବର୍ଷ ଦେଖେଇଥିଲୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଯୋଉଟାକି ଓଡ଼ିଶାରେ କେତେଟା ଅଛି, ଓଡ଼ିଶା ବାହାରେ କେତେଟା ଅଛି, ସେଇଟା ଲୋକ ଜାଣିବା ପାଇଁ। ଏ ବର୍ଷର ମୁଖ୍ୟ ଆକର୍ଷଣ ବିଷ୍ଣୁ ଭଗବାନଙ୍କର ଦଶ ଅବତାର। ବହୁତ ଭଲ ଲାଗୁଛି। ଆଜି ପ୍ରଥମ ଦିନରୁ ଭକ୍ତମାନେ ସେତେ ରୁଣ୍ଡ ଯଦିଓ ହେଇନାହାନ୍ତି, ଆସନ୍ତାକାଲିଠୁ ଉତ୍ସବ ବହୁତ ଜମିବ। ଦେଖନ୍ତୁ ମୋର ଦର୍ଶକ ଭାଇ ଭଉଣୀମାନେ, ବହୁ ମାତ୍ରାରେ ବର୍ଷା ବାଧକ ସାଜିଲେ ମଧ୍ୟ ଲୋକମାନେ ଆସି ରୁଣ୍ଡ ହୋଇଛନ୍ତି। ବର୍ଷା ଯୋଗୁଁ ସବୁ ପେଣ୍ଡାଲ ଗୁଡ଼ିକର ଭିଜୁଆଲ ନେଇ ହେଉନି। ଆସନ୍ତାକାଲିକୁ ଆମେ ପୁଣି ପ୍ରୟାସ ଜାରି ରଖିବୁ। ଆହୁରି ବଡ଼ ବଜାର, ଆମର ମାଛ ମାର୍କେଟ ତ ନିଆ ହେଇଛି, ଆମର ରାଜା ବଜାର, ଥାନା ଛକ, ଏସବୁ ରହିଲା। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଆଶା ରଖିଛି। ଆଉ ଏତିକିରେ ଆଜି ରହୁଛି। ଜୟ ଜଗନ୍ନାଥ, ଜୟ ବିଘ୍ନ ବିନାୟକ।